मय्येव मन आधास्त्व मयि बुद्धिं निवेशय निवसिष्यसि मय्येव अत ऊर्ध्वं न ସଂଶୟଃ। ବନ୍ଧୁଗଣ, ସାକାର ସ୍ୱରୂପର ଆରାଧନା ଶ୍ରେଷ୍ଠ କହିବା ପରେ ସେହି ଉପାସନାକୁ କିପରି କରାଯିବା ଉଚିତ, ବର୍ତ୍ତମାନ ଶ୍ରୀକୃଷ୍ଣ ତାହା କହୁଛନ୍ତି। ସେ ଅର୍ଜୁନଙ୍କୁ ଦୁଇଟି କାର୍ଯ୍ୟ କରିବାକୁ କହୁଛନ୍ତି। ପ୍ରଥମତଃ ଭଗବାନଙ୍କଠାରେ ମନକୁ କେନ୍ଦ୍ରିତ କରିବା ଏବଂ ଦ୍ୱିତୀୟତଃ ବୁଦ୍ଧିକୁ ଭଗବାନଙ୍କ ସମ୍ମୁଖରେ ସମର୍ପଣ କରିବା। ମନର କାର୍ଯ୍ୟ ହେଲା କାମନା, ଆସକ୍ତି ଏବଂ ଦ୍ୱେଷ ଉତ୍ପନ୍ନ କରିବା ଏବଂ ବୁଦ୍ଧିର କାର୍ଯ୍ୟ ହେଲା ଚିନ୍ତା କରିବା, ବିଶ୍ଳେଷଣ କରିବା ଏବଂ ଚୟନ କରିବା। ବେଦଶାସ୍ତ୍ର ମନର ବିଶେଷତ୍ୱ ଉପରେ ବାରମ୍ବାର ଗୁରୁତ୍ୱ ଦେଇଥାଏ। ଶ୍ରୀମଦ୍ ଭାଗବତମରେ ଉଲ୍ଲେଖ ଅଛି, ଚେତଃ ଖଲ୍ୱସ୍ୟ ବନ୍ଧାୟ ମୁକ୍ତୟେ ଚାତ୍ମନୋ ମତମ୍ ଗୁଣେଷୁ ଶକ୍ତಂ ବନ୍ଧାୟ ରତಂ ବା ପୁଂସି ମୁକ୍ତୟେ। ଅର୍ଥାତ୍ ମାୟାର ବନ୍ଧନରେ ରହିବା ଅଥବା ସେଥିରୁ ମୁକ୍ତ ହେବା ମନ ହିଁ ନିର୍ଦ୍ଧାରଣ କରିଥାଏ। ମନ ଯଦି ସଂସାରରେ ଆସକ୍ତ ତାହେଲେ ସେ ବନ୍ଧନଯୁକ୍ତ ରହିବ ଏବଂ ମନ ଯଦି ସଂସାର ପ୍ରତି ବୈରାଗ୍ୟଯୁକ୍ତ ହୋଇଯିବ ତେବେ ବ୍ୟକ୍ତି ମୁକ୍ତି ହୋଇଯିବ। ପଞ୍ଚଦଶୀରେ ମଧ୍ୟ ଉଲ୍ଲେଖ ଅଛି, ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧ ମୋକ୍ଷୟୋଃ। ଅର୍ଥାତ୍ ବନ୍ଧନ ଏବଂ ମୋକ୍ଷର କାରଣ ମନ ହିଁ ଅଟେ। କେବଳ ଶାରୀରିକ କ୍ରିୟା ଦ୍ୱାରା ଭକ୍ତି କରିବା ଯଥେଷ୍ଟ ନୁହେଁ, ଆମେ ମନକୁ ଭଗବାନଙ୍କ ଧ୍ୟାନରେ ନିମଗ୍ନ କରିବା ଉଚିତ। ଏହାର କାରଣ ମନର ସଂଯୋଗ ବିନା ଇନ୍ଦ୍ରିୟ କର୍ମ ମୂଲ୍ୟହୀନ ଅଟେ। ଉଦାହରଣ ସ୍ୱରୂପ, ପ୍ରବଚନ ଶୁଣୁଥିବା ସମୟରେ ଆମର ମନ ଯଦି ଅନ୍ୟତ୍ର ଚାଲିଯାଏ ତେବେ ସେହି ସମୟରେ କ'ଣ କୁହାଗଲା ତାହା ଆମେ ଜାଣିପାରେ ନାହିଁ। ଶବ୍ଦ ସବୁ କାନରେ ପ୍ରବେଶ କରୁଥିବ କିନ୍ତୁ ତାହା ଆମର ଧ୍ୟାନ ଆକର୍ଷିତ କରିବ ନାହିଁ। ଏଣୁ ମନକୁ ନ ଲଗାଇ କେବଳ ଇନ୍ଦ୍ରିୟ ଦ୍ୱାରା କରାଯାଉଥିବା କର୍ମର ମୂଲ୍ୟ ନଥାଏ। ଅନ୍ୟ ପକ୍ଷରେ ମନ ଏପରି ଏକ ଯନ୍ତ୍ର ଅଟେ ଯେଉଁଠି ସମସ୍ତ ଇନ୍ଦ୍ରିୟ ସୂକ୍ଷ୍ମ ରୂପରେ ବାସ କରିଥାନ୍ତି। ତେଣୁ ବେଳେବେଳେ ଏପରି ଦେଖାଯାଏ ଇନ୍ଦ୍ରିୟମାନେ କର୍ମ କରୁନଥିଲେ ମଧ୍ୟ ମନ ଦୃଶ୍ୟ, ଗନ୍ଧ, ସ୍ୱାଦ, ସ୍ପର୍ଶ ଏବଂ ଶବ୍ଦର ଅନୁଭବ କରିଥାଏ। ଉଦାହରଣତଃ, ରାତିରେ ଶୋଇଥିବା ଅବସ୍ଥାରେ ଆମର ଇନ୍ଦ୍ରିୟମାନେ ନିଷ୍କ୍ରିୟ ଥାଆନ୍ତି, ତଥାପି ସ୍ୱପ୍ନରେ ଆମେ ଇନ୍ଦ୍ରିୟମାନଙ୍କର ବିଷୟକୁ ଅନୁଭବ କରିଥାଉ। ଏହା ପ୍ରମାଣିତ କରିଥାଏ ଯେ ସ୍ଥୂଳ ଇନ୍ଦ୍ରିୟମାନଙ୍କର ଅଭାବରେ ମନ ମଧ୍ୟ ଇନ୍ଦ୍ରିୟାନୁଭୂତି ସୃଷ୍ଟି କରିପାରେ। ସେଥିପାଇଁ ଆମ କର୍ମକୁ ଲିପିବଦ୍ଧ କରିବା ସମୟରେ ଭଗବାନ ଆମର ମାନସିକ କର୍ମକୁ ଶାରୀରିକ କର୍ମ ଅପେକ୍ଷା ଅଧିକ ମହତ୍ତ୍ୱ ଦେଇଥାନ୍ତି। ମନଠାରୁ ବୁଦ୍ଧିର ସ୍ଥାନ ଆହୁରି ଅଧିକ। ବୁଦ୍ଧିକୁ ଭଗବାନଙ୍କଠାରେ ସମର୍ପିତ କରିବା ପରେ ହିଁ ଆମେ ମନକୁ ତାଙ୍କଠାରେ ସ୍ଥିର କରିପାରିବା। ସାଂସାରିକ କ୍ଷେତ୍ରରେ ମନ ଯେତେବେଳେ ଆମେ ଏପରି ଏକ ପରିସ୍ଥିତିରେ ସମ୍ମୁଖୀନ ହେଉ ଯାହା ଆମ ବୁଦ୍ଧିର ବାହାରେ, ସେତେବେଳେ ଆମେ ଜଣେ ଅଧିକ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କର ସହାୟତା ନେଇଥାଉ। ଯେପରିକି ଆମେ ଅସୁସ୍ଥ ହେଲେ ଜଣେ ଡାକ୍ତରଙ୍କ ପାଖକୁ ଯାଇଥାଉ। ଆମର ଚିକିତ୍ସା ବିଜ୍ଞାନ ସମ୍ପର୍କରେ କୌଣସି ଜ୍ଞାନ ନଥାଏ, ସେଥିପାଇଁ ଆମେ ଡାକ୍ତରଙ୍କ ପରାମର୍ଶ ନେଇଥାଉ। ଡାକ୍ତର ଆମ ରୋଗର ଲକ୍ଷଣ ପରୀକ୍ଷା କରନ୍ତି, ମେଡ଼ିକାଲ ରିପୋର୍ଟ ଦେଖି ରୋଗ ଚିହ୍ନଟ କରନ୍ତି ଏବଂ ଔଷଧ ଦିଅନ୍ତି। ଆମେ ନିଜ ବୁଦ୍ଧିକୁ ସମର୍ପଣ କରି ଡାକ୍ତରଙ୍କ ଔଷଧ ଚିଠା ଅନୁସାରେ ଔଷଧକୁ ସେବନ କରିଥାଉ। ଠିକ୍ ସେହିପରି ମୋକଦ୍ଦମା ଲଢ଼ିବା ପାଇଁ ଆମେ ଓକିଲଙ୍କ ସହାୟତା ନେଇଥାଉ। ଓକିଲ ଜଣକ ପ୍ରତିପକ୍ଷ ଓକିଲଙ୍କ ତର୍କର କିପରି ସମ୍ମୁଖୀନ ହେବ ସେ ବିଷୟରେ ଆମକୁ ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି। ଆଇନ ବିଷୟରେ ଆମର ଜ୍ଞାନ ନଥିବା ଯୋଗୁଁ ଆମେ ନିଜର ବୁଦ୍ଧିକୁ ସେହି ଓକିଲଙ୍କ ପାଖରେ ସମର୍ପଣ କରିଥାଉ। ଠିକ୍ ସେହିପରି ବର୍ତ୍ତମାନ ଅବସ୍ଥାରେ ଆମର ବୁଦ୍ଧି ଅନେକ ଦୋଷରେ ଯୁକ୍ତ ରହିଛି। ବୁଦ୍ଧିର ଦୋଷ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଭାଗବତରେ ଅକ୍ରୂର କହୁଛନ୍ତି, ଅନିତ୍ୟାନାତ୍ମା ଦୁଃଖେଷୁ ବିପର୍ୟ୍ୟୟ ମତିର୍ହ୍ୟହମ୍, ଯାହାର ଅର୍ଥ ହେଲା ଆମର ବୁଦ୍ଧି ଅଜ୍ଞାନରେ ଆଚ୍ଛାଦିତ। ଯଦିଓ ଆମେ ନିତ୍ୟ ଆତ୍ମା ଅଟୁ, ଆମେ ନିଜକୁ ନଶ୍ୱର ଶରୀର ଭାବିଥାଉ। ସଂସାରର ସମସ୍ତ ବସ୍ତୁ ନଶ୍ୱର ଅଟେ, ଅଥଚ ଆମେ ଭାବିଥିବା ସେଗୁଡ଼ିକ ସବୁଦିନ ଆମ ପାଖରେ ରହିବ। ସେଥିପାଇଁ ଦିନରାତି ଆମେ ସେସବୁ ସଂଗ୍ରହ କରିବାରେ ବ୍ୟସ୍ତ ରହିଥାଉ। ଯଦିଓ ଇନ୍ଦ୍ରିୟ ସୁଖ ଅନ୍ୱେଷଣର ପରିଣାମ ପରିଶେଷରେ ଦୁଃଖ ହିଁ ଅଟେ, ତଥାପି ସୁଖ ପାଇବା ଆଶାରେ ତାର ପଶ୍ଚାତଧାବନ କରିଥାଏ। ଉପରୋକ୍ତ ତିନୋଟି ଦୋଷକୁ ବୁଦ୍ଧିର ବିପର୍ଯ୍ୟୟ ମଧ୍ୟ କୁହାଯାଏ। ଏହିପରି ଦୋଷଯୁକ୍ତ ଚିନ୍ତନର ଆମର ଅନନ୍ତ ପୂର୍ବଜନ୍ମର ଅଭ୍ୟାସ ଆମ ସମସ୍ୟାର ଗମ୍ଭୀରତାକୁ ଆହୁରି ଘନୀଭୂତ କରିଥାଏ। ଆମ ନିଜ ବୁଦ୍ଧିରେ ଜୀବନକୁ ପରିଚାଳିତ କରି ଆମେ ଆଧ୍ୟାତ୍ମିକ ମାର୍ଗରେ କେବେ ବି ଅଧିକ ପ୍ରଗତି କରିପାରିବା ନାହିଁ। ମନକୁ ଭଗବାନଙ୍କଠାରେ ଆସକ୍ତ କରି ଆମେ ଯଦି ଆଧ୍ୟାତ୍ମିକ ସଫଳତା ହାସଲ କରିବାକୁ ଇଚ୍ଛା କରେ, ତେବେ ଆମେ ନିଜର ବୁଦ୍ଧିକୁ ଭଗବାନଙ୍କଠାରେ ସମର୍ପଣ କରି ତାଙ୍କ ନିର୍ଦ୍ଦେଶ ପାଳନ କରିବା ଉଚିତ। ବୁଦ୍ଧିକୁ ସମର୍ପଣ କରିବା ଅର୍ଥ ଶାସ୍ତ୍ର ଏବଂ ସଦ୍ଗୁରୁଙ୍କ ମାଧ୍ୟମରେ ଭଗବାନଙ୍କଠାରୁ ପ୍ରାପ୍ତ ଜ୍ଞାନ ଅନୁସାରେ ଚିନ୍ତନ କରିବା। ଶିକ୍ଷା: ତୁମର ମନକୁ କେବଳ ମୋଠାରେ କେନ୍ଦ୍ରୀଭୂତ କର ଏବଂ ବୁଦ୍ଧି ମୋତେ ସମର୍ପଣ କର। ତଦ୍ୱାରା ତୁମେ ମୋ ସହିତ ସର୍ବଦା ବାସ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। Fix your mind on me alone and surrender your intellect to me. Thereupon you will always live in me. Of this there is no doubt. Hare Krishna.